ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ଓ ମୁରିବାହାଲରେ ନୂତନ ଭାବେ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖାର ଶୁଭାରମ୍ଭ ହୋଇଛି। ଏହି ଶାଖା ଉଦ୍ଘାଟନ ହେବା ପରେ ଅଞ୍ଚଳରେ ହଜାର ହଜାର ଲୋକେ ଉପକୃତ ହୋଇପାରିବେ। ବହୁ ଦିନର ଅପେକ୍ଷା ପରେ ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ଏହି ଶାଖାକୁ ଓଡ଼ିଶା ସରକାରଙ୍କ ଖାଉଟି କଲ୍ୟାଣ ଓ ସମବାୟ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଲକ୍ଷ୍ମଣ ମେହେର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଆୟୁବ ଖାନ, ସମବାୟ ବ୍ୟାଙ୍କ ଏଜିଏମ୍ ରବୀନ୍ଦ୍ର ସାହୁ, ଜିଲ୍ଲା ବ୍ୟାଙ୍କ ସମ୍ପାଦକ ବାଙ୍କନିଧି ରାୟଗୁରୁ, ଦେଓଗାଁ ଅଧ୍ୟକ୍ଷା ମୀନା ମେହେର ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ସାଲୁଜା ଏହି ବ୍ୟାଙ୍କର ସରଳ ପ୍ରକ୍ରିୟା ଓ ଚାଷୀମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ଉପରେ ଅବଗତ କରାଇଥିଲେ। ଆଗାମୀ ଦିନରେ ଏଟିଏମ୍ର ବ୍ୟବସ୍ଥା କରାଯିବ ବୋଲି ବ୍ୟାଙ୍କ ସଭାପତି ଲକ୍ଷ୍ମଣ ମେହେର କହିଥିଲେ। ଉଭୟ ସ୍ଥାନରେ ଉଦ୍ଘାଟନ ସମୟରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଆଜି ଖୁସିର ବିଷୟ, ଅଞ୍ଚଳବାସୀଙ୍କର ସହଯୋଗ କ୍ରମେ ରାଜ୍ୟ ସରକାରଙ୍କର ସାହାଯ୍ୟ ଲାଗି ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ଦୁଇଟା ଶାଖା ବଙ୍ଗମୁଣ୍ଡା ଏବଂ ମୁରିବାହାଲରେ ଆଜି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସକାଳୁ ଆସିକରି ସେ ଏଇଟାକୁ ଉଦ୍ଘାଟନ କଲେ ଏବଂ ଏ ଜାଗାରେ ଆମର ସମ୍ମାନିତ ଅତିଥି ହିସାବରେ ଯୋଗଦାନ କରିଥିଲେ ଆମର ମାନ୍ୟବର କଣ୍ଟାବାଞ୍ଜିର ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ। ହଜାର ହଜାର ସଂଖ୍ୟାରେ ଆଜି ନରନାରୀ ଉପସ୍ଥିତ ଥିଲେ। ବଙ୍ଗମୁଣ୍ଡାରେ ତ ପାଞ୍ଚ ହଜାର ଉର୍ଦ୍ଧ୍ୱ ଲୋକ ଥିଲେ ଏହି ଉଦ୍ଘାଟନ ଉତ୍ସବରେ। ମୋର ବିଶ୍ୱାସ ରହିଛି ବ୍ୟାଙ୍କର ସଭାପତି ହିସାବରେ, ଯେହେତୁ ଏ ଅଞ୍ଚଳଟା ଗୋଟେ ଗରିବୀ ଅଞ୍ଚଳ, ଭୋକର ଭୂଗୋଳ ବୋଲି କୁହାଯାଏସି, ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ଏମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ଦିଗରେ ବଙ୍ଗମୁଣ୍ଡା ଏବଂ ମୁରିବାହାଲ ଶାଖା ନିଶ୍ଚିତ ଭାବେ ସହାୟକ ହେବା। ଆପଣ ଦେଖନ୍ତୁ, ଆମେ ପଚାଶ ହଜାର ଟଙ୍କା ପର୍ଯ୍ୟନ୍ତ ଚାଷୀମାନଙ୍କୁ 1% ସୁଧରେ ଋଣ ଦେଉଛୁ। ମାଆମାନଙ୍କୁ ଜେଏଲ୍ଜି ଋଣ 50,000 ଟଙ୍କା ପର୍ଯ୍ୟନ୍ତ 1% ସୁଧରେ ଋଣ ଦେଉଛୁ, ଯେନ୍ଟାକି ଅନ୍ୟ ଜାତୀୟକରଣ ବ୍ୟାଙ୍କ କିମ୍ବା କମର୍ସିଆଲ ବ୍ୟାଙ୍କଗୁଡ଼ାକ ଦେଇ ନାଇଁ ପାର୍ବାର୍। ନମ୍ବର ଦୁଇ, ସୁଧ ମଧ୍ୟ ଅନ୍ୟାନ୍ୟ ବ୍ୟାଙ୍କ ତୁଳନାରେ ଆମର ଇନେ ସେଭିଂ କଲେ ଆମେ ଅଧିକ ସୁଧ ଦେଉଛୁ ଏବଂ ଫିକ୍ସ ଡିପୋଜିଟ୍ ବି କମ୍ ସମୟ ଭିତରେ ଡବଲ ଆମେ ଦେଉଛୁ। ଆଜି BDCC ର ଦୁଇଟା ବ୍ରାଞ୍ଚ, ଗୋଟେ ବଙ୍ଗମୁଣ୍ଡା ଗୋଟେ ମୁରିବାହାଲ, ମାନ୍ୟବର ମନ୍ତ୍ରୀ ଏବଂ ଆମ ସାଙ୍ଗରେ ବିଧିବଦ୍ଧ ଭାବରେ ହେଲା ଉଦ୍ଘାଟନ। ଏଇଟା କଣ୍ଟାବାଞ୍ଜି ଅଞ୍ଚଳର ଚତୁର୍ଥ BDCC ବ୍ୟାଙ୍କ ଅଛେ। ପହଲା ଆମେ 1995 ଲାଠୋରରେ ଖୋଲିଥିଲୁ, କଣ୍ଟାବାଞ୍ଜିରେ ଖୋଲିଥିଲୁ, ଏବେ ଏଇ ଦୁଇଟା। ମୋର ପାଇଁ ଗୌରବର କଥା କି ଚାରିଟା ବ୍ୟାଙ୍କ ମୋର ସମୟରେ ଖୋଲାଯାଇଛେ ଏବଂ ଏହାଦ୍ୱାରା ବିଶେଷ କରି ଛୋଟ ଚାଷୀ, ନାମ ମାତ୍ରକେ ଚାଷୀମାନେ 1% ଇଣ୍ଟରେଷ୍ଟ ଲୋନ୍ ପାଇବେ, ବଡ଼ ଚାଷୀମାନେ ବି 4%ରେ ପାଇବେ, 4%ରେ, ଏବଂ ବିଶେଷ କରି ସେଭିଂ ବ୍ୟାଙ୍କରେ ଯେଉଁମାନେ ପଇସା ରଖିବେ ବେଶୀ ଇଣ୍ଟରେଷ୍ଟ ପାଇବେ, FDରେ ରଖିଲେ ବେଶୀ ପଇସା ପାଇବେ, ଏବଂ ଚାଷୀମାନେ ବିଶେଷ କରି ଯେଉଁ ସମୟରେ ଇନ୍ସୁରାନ୍ସ କରୁଛନ୍ BDCC ବ୍ୟାଙ୍କରେ କଲେ ସେମାନେ ହଇରାଣ ହରକତରେ ନେଇ ଆସନ୍, ସେମାନେ ଠିକ୍ ଜାଣିଛନ୍ କେନ୍ ପଞ୍ଚାୟତର କୋଡ଼ ନମ୍ବର କେତେ,